ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରିକି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି ଇଏ ରାଉରକେଲା ସହର ଏବଂ ଇଏ ଜିଲ୍ଲା ସୁନ୍ଦରଗଡ଼। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର କରକମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଇଏ ଉଦ୍ଘାଟନ ହେବ। ରାଉରକେଲା ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି। ଏ ବ୍ୟବସ୍ଥା ରାଉରକେଲାକୁ ସୁରକ୍ଷିତ ସ୍ମାର୍ଟ ଏବଂ ଅଧିକ ନାଗରିକ ଅନୁକୂଳ କରିବା ଦିଗରେ ଏକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅପ୍ଟିମିଜିମ୍ ଅରିଜିନାଲିଟିକୁ ଅର୍ଗାନାଇଜ୍ କରି ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରିବାରେ ସହାୟକ ହେବ। ଓଡ଼ିଶା ହେଉଛି ଅନେକ ଆଦିବାସୀ ସମ୍ପ୍ରଦାୟର ଭୂମି, ଯେଉଁମାନଙ୍କର ପରମ୍ପରା କଳା ସଙ୍ଗୀତ ଏବଂ ଜ୍ଞାନ ଅମୂଲ୍ୟ ସମ୍ପତ୍ତି। ଆଜି ରାଉରକେଲା ଆଦିବାସୀ ସଂଗ୍ରହାଳୟ ହକି ଛକ ମାନ୍ୟ ରାଷ୍ଟ୍ରପତିଙ୍କର ଦ୍ୱାରା ମଧ୍ୟ ଉଦ୍ଘାଟନ ହେବ। ଏହି ସଂଗ୍ରହାଳୟ ଓଡ଼ିଶାର ଗୌରବମୟ ଆଦିବାସୀ କଳା ସାହିତ୍ୟ ସଂସ୍କୃତି ପରମ୍ପରା ଐତିହ୍ୟର ହେବ ପ୍ରତୀକ। ଏହି ସଂଗ୍ରହାଳୟ ସେମାନଙ୍କର ଐତିହ୍ୟକୁ ସଂରକ୍ଷଣ କରିବ ଏବଂ ଭବିଷ୍ୟତ ପିଢ଼ିକୁ ପ୍ରୋତ୍ସାହିତ କରିବ। ଏହା ମଧ୍ୟ ଟ୍ରାଇବାଲ୍ ଟ୍ରାଡ଼ିସନ୍ ଓ ଟ୍ରାଇବାଲ୍ କଲଚରକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବାରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା ଯାହା ଆପଣମାନଙ୍କ ପାଖରେ ଦର୍ଶାଯାଉଛି। କୋଏଲ ରିଭରଫ୍ରଣ୍ଟ ରିକ୍ରିଏସନ୍ ପାର୍କ ରାଉରକେଲାର ବ୍ୟସ୍ତବହୁଳ ଜନସାଧାରଣ ତାଙ୍କର ଅବସର ବିନୋଦନ ନିମନ୍ତେ ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶମୟ ଇଏ ସାର୍ବଜନୀନ ସ୍ଥାନ ଆଗାମୀ ଦିନରେ ପାଇବା ପାଇଁ ଯାଉଛି। ଏହାକୁ ବିଶିଷ୍ଟ ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମକୋ ସିମକୋ ଆନ୍ଦୋଳନର ନାୟକ ନିର୍ମଳ ମୁଣ୍ଡାଙ୍କ ନାମରେ ଆଜି ନାମିତ କରାଯାଇଛି। ଏଥିରୁ ସ୍ପଷ୍ଟ ଆମ ସରକାର ଓଡ଼ିଶା ମାଟିର ବୀରପୁତ୍ର ଓ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।